ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ପଦ୍ମପୁର ଉପକଠରେ କିନ୍ତୁ ଅବହେଳିତ ଚାଷୀ ପ୍ରତି ବର୍ଷ ପ୍ରାୟ ଅଞ୍ଚଳରେ ଚାଷୀଙ୍କ ମୁଣ୍ଡରେ ଦାଉ ସାଧିଥାଏ ବିଭିନ୍ନ ପ୍ରକାର ସମସ୍ୟା ଯାହାକୁ ନେଇ ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ଏହା ପରିଚିତ ହେଲେ ଏବର୍ଷ ଭଲ ବର୍ଷା ହୋଇଥିଲା କ୍ଷେତରେ ଚାଷୀର ପରିଶ୍ରମର ପାଉଣା ବର୍ଷସାରାର ଶ୍ରମ ଫସଲ ରୂପରେ ଦୋଳି ଖେଳୁଥିଲା କିନ୍ତୁ ଲଘୁଚାପ ଜନିତ ବର୍ଷା ଏବଂ ଅଧିକ ବେଗରେ ପବନ ବହିବା ଯୋଗୁଁ ଧାନ ଗଛଗୁଡ଼ିକ ଭାଙ୍ଗି ବିଲରେ ପଡ଼ିଯାଇଛି ଆଉ କେତେକ ଜାଗାରେ ଧାନ ଗଜା ହେବାକୁ ବସିଲାଣି ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ପଦ୍ମପୁର ଉପଖଣ୍ଡ ରାଜବଡ଼ା ସମ୍ବର ବ୍ଲକ କଣସିଂହା ଚାରପାଲି ଡୁଙ୍ଗରିପାଲି ବରିହାପାଲି ଏବଂ ଜମଲା ପଞ୍ଚାୟତରେ ଏହିପରି ଅବସ୍ଥା ଥିବାବେଳେ ପାଇକମାଳ ଏବଂ ଝାରବନ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି ଇଟା ଗାଲକା ଯେନ୍ ବର୍ଷା ହେଲା ଇ ବର୍ଷାରେ ବହୁତ ବାତ୍ୟା ମେତାର ହେଇକିରି ବହୁତ ପବନ ହେଲା ଇ ପବନ ଇ ଧାନ ସବୁ ଶୁଇ ଦେଇଛି ଆଉ ଇ ଚାଷ କରବାର ଥି ଇଟା କରିଥିଲୁ ଲାଖ ବର୍ମସ ଆଣିକିରି ସୋସାଇଟିନୁ ଲୋନ୍ ଆଣିଥିଲୁ ଆଉ ତାପରେ ସାର ଦୋକାନ ମାନଙ୍କରନୁ ପଛା ପଇସା ଦେମୁ ବୋଲିକିରି ଆଣିଛୁ ଆଉ ଚାଷ କରିଥିଲୁ ଚାଷଟା ଭଲ ହେଇଥିଲା କିନ୍ତୁ ଇ ବାତ୍ୟା ଯେନ୍ କ୍ୟାଲ ହେଲା ସବୁ ଧାନ ମାନେ ଏଇଟା ଶୁଇ ଦେଇଛେ ଆଉ ମାଲଧାନ ମାନେ ଯେନ୍ ମାଲଧାନ ମାନେ କି ପୁରା ପାଚିକିରି ଭଲ ହେଇଥିଲା ନ ଆଦାୟ କରମୁ ବୋଲୁଥିଲୁ ସବୁ ବର୍ଷାରେ ଭିଜିକରି ଇହାଦେ ଡୁଲିମାନଙ୍କୁ ପ୍ୟାନ୍ ଅଛେ ଆଉ ଗଜା ଉପରକେ ଗଲାନ କେତେ ଗଜା ହେଇଗଲାନ ଯେନ୍ ଧାନ କି ଇହାଦେ ପୁରା କ୍ଷତି ହେଇଗଲାନ ସେଟା ତ ଇହାଦେ କେନ୍ ନିକେ ବିକି ନେଲେ ବି ପଇସା ନି ହୁଏ ଫେରେଇ ଦେବି ଯେନ୍ ପ୍ରକାର ତିନି ବରଷ ଚାରି ବରଷ ହେଲା ମଡ଼ି ହଉଛେ ମଡ଼ି ଲାଗି ଆଜ୍ଞା ଆପଣ ଅନୁମାନ କରୁନ୍ ଯେ ପେଟ ବି ଲଟକିଲାନ ଆର୍ ଅଣ୍ଟାର ହାଡ଼ ମାନେ ବି ସବୁ ଦିଶିଗଲାନ ଇହାଦେ ଯେନ୍ ପ୍ରକାର ଦୁଇ ପଇସା ଆଶା କରିଥିଲୁ ଯେ ଧାନ ଟିକେ ଅଏନ୍ ହେଇଛେ ଅଏନ୍ ହେଇଛେ ବୋଲିକରି ରୋଗ ପୋକନୁ ବଞ୍ଚେଇକରି ଇହାଦେରେ ଯେନ୍ ବର୍ଷା ଟିକେ ହେଲା ଆର୍ ଧୋକା ବତାସ ହେଲା ଆପଣ ଦେଖୁନ୍ ଇଟା କେନ୍ ଅବସ୍ଥା ହେଇଛେ ଆର୍ ବାକି କ୍ଷେତମାନେ ଦେଖ୍ବେ ବୋଲେ ସବୁ ଗଜା ହେଇକରି ପତର ଫୁଟିଗଲାନ ଏନ୍ତା ଅସୁବିଧା ଇ ଚାଷ ବାଡ଼ି ଲାଗି ଅଭାବ ଅସୁବିଧା ହେଲେ ଗଲା ବର୍ଷ ମୋର ଛୁଆ ପାଠ ପଢ଼େଇ ବି ନି ପାରିଲି ଯେନ୍ଟା ଫର୍ମ ଫିଲ୍ଅପ୍ କରି ନି ପାରେ ପ୍ରତିବର୍ଷ ସବୁ ପ୍ରକାର ସମସ୍ୟାକୁ ସହି ନିଜର ଫସଲ ଅମଳ କରିଥାଏ ଚାଷୀ ହେଲେ ଏ ବର୍ଷ ଭଲ ଫସଲ ଅମଳର ଆଶା ବାନ୍ଧି ଚାଷୀ ମୁହଁରେ ହସ ଫୁଟିଥିଲା ବର୍ତ୍ତମାନ କିନ୍ତୁ ନିଜ ଫସଲକୁ ମାଟିରେ ମିଶି ଯାଇଥିବାର ଦେଖି ଭାଙ୍ଗି ପଡ଼ିଛି ଚାଷୀର ଉତ୍ସାହ ଧାନ ଗଛ ସହ ମାଟିରେ ମିଶିଯାଇ ଗଜା ହେବାକୁ ବସିଲାଣି ଚାଷୀର ସବୁ ଆଶା ଫସଲ ଉଜୁଡ଼ି ଯିବା ପରେ ଏବେ କରିଥିବା ଧାର କରଜ କିପରି ଶୁଝିବ ତାହାକୁ ନେଇ ହାତରେ ମୁଣ୍ଡ ଦେଇ ବସିଛି ଚାଷୀ ଅନ୍ୟପଟେ ପଦ୍ମପୁର କୃଷି ଅଧିକାରୀ କହିଛନ୍ତି ଫିଲ୍ଡ ସର୍ଭେ ହେବ ଏବଂ ଫସଲ ହାନି ରିପୋର୍ଟ ଅନୁଯାୟୀ ଚାଷୀମାନେ ନିଜର କ୍ଷତି ହୋଇଥିବା ଫସଲର ବୀମା ପାଇପାରିବେ ପରିବାର ପରିପୋଷଣ କରିହେବା ଯେ ସବୁ ତ ଚାଷୀ ଲୋକ ତ ଜାଣୁଛନ୍ ଅଲଗା କିଛି ତ ଆମର ସାଧନ ନାଇଁନ ଏଇଟା ମହା ମୁସ୍କିଲ ହେଇଗଲାନ ସୋସାଇଟିର ଲୋନ୍ ଶୁଝିମୁ ନା ମୋ ସେ ମହାଜନୀର ଯେନ୍ ଆଇଛୁ ଯେନ୍ ପଇସା ପତର ଉଧାର ଆଣିଛୁ ଯେନ୍ ସାର ଫାର୍ର ସେଥିରେ ପଇସା ଶୁଝିମୁ ଆମର ମୁଡ଼ାର କାମ ନି କରବାର ଏଇଟା ମହା ମୁସ୍କିଲ ହେଇଗଲାନ ନାଇଁ ଅଧିକାରୀମାନେ ତ ନି ଆସବାର ତେଲ ଆମେ ତାହାକୁ ଜଣାମୁ ଆଜିକା ଏଇଟା ବୋଲିକିରି ଭାବିଛୁ ଏଇଟା ତାହାକୁ ଜଣାମୁ ଆଜିକା ଆଉ ଆମେ ଏଥିର୍ଲାଗି କିଛି ସାହାଯ୍ୟ ସହଯୋଗ ପାଇମୁ କାଁ ବୋଲିକିରି ଆସ୍ଟେ ରଖିଛୁ ନହେଲେ ଆଗକେ ଆର କାଣ କର ମାନେ ଦେଖୁଛନ୍ ତ ଦୁଇଟା ଜିନିଷ ଅଛି ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଧରନ୍ତୁ ଆମେ ମ୍ୟାକ୍ସିମମ୍ ଲୋକ ଇନ୍ସୁରାନ୍ସ କରିଛନ୍ତି କ୍ରପ୍ ଇନ୍ସୁରାନ୍ସ ତାଙ୍କର ହଉଛି କଟ୍ ଆଣ୍ଡ ସ୍ପ୍ରେଡ୍ ହେଲେ ମାନେ କଟ୍ ଆଣ୍ଡ ସ୍ପ୍ରେଡ୍ ଅର୍ଥ ପାକଡ଼ ଅବସ୍ଥାରେ ଲୋକ କାଟି ଦେଇଥିବେ ଜମିରେ ପଡ଼ିଥିବ ଏବଂ ବର୍ଷା ହେଲେ ପଡ଼ିଥିବ ବର୍ଷା ହେଲା ପରେ ଯଦି ନଷ୍ଟ ହେଲା ତା ସେଇଥିରେ ଇନ୍ସୁରାନ୍ସ ଦବ ଯାହା ଦବ ତାର ପ୍ରପୋର୍ସନେଟ୍ କ୍ଲେମ୍ ମିଳିବ ତେବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କେବେ କରାଯିବ ଏବଂ ଚାଷୀଙ୍କୁ କେବେ କ୍ଷତିପୂରଣ ମିଳିବ ତାହା ଦେଖିବାକୁ ବାକି ରହିଲା ଅଜଣା ରୋଗ ପୋକ ଚାଷୀକୁ ହନ୍ତସନ୍ତ କରିଥିଲା ବେଳେ ଅଦିନିଆ ବର୍ଷା ଏବଂ ଝଡ଼ ତୋଫାନ ଆଣିଦେଇଛି ଚାଷୀ ମୁଣ୍ଡରେ ବଡ଼ ଚିନ୍ତା ଏକର ଏକର ଧାନ ବିଲରେ ପଡ଼ି ଗଜା ହୋଇ ନଷ୍ଟ ହେବାକୁ ଲାଗିଛି ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କିପରି ତତ୍ପରତା ଦେଖାଉଛନ୍ତି ଏବଂ ଚାଷୀର ସମସ୍ୟାକୁ କିପରି କେତେ ଶୀଘ୍ର ସମାଧାନ କରୁଛନ୍ତି ପଦ୍ମପୁର ଆଦର୍ଶ କୁମାର ନାଥ ଦି ଅର୍ଗସ୍ ନ୍ୟୁଜ୍